ଷ୍ଟାର୍ଟ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ନିରଞ୍ଜନ ପରିଡ଼ା, ନିଭଣ କଟକରୁ ଗୋଟେ ଶ୍ରଦ୍ଧାଞ୍ଜଳି ଗୀତିକା ପାଠ କରୁଛି। ସେ କବିତାର ଶୀର୍ଷକ ହେଲା କୈଳାସ କକା। କୈଳାସ କକା, ଆଉ ହେବ ନାହିଁ ଦେଖା, ସ୍ୱର୍ଗବାସୀ ହେଲ ଦେଇ ଆତ୍ମୀୟ ସ୍ୱଜନେ ଧକ୍କା। କୈଳାସ କକା, ଭୁବନେଶ୍ୱରରେ ବହୁତ ସାକ୍ଷାତ କଥାବାର୍ତ୍ତା, ଗାଁରେ ବି ଆତଯାତ ଯଥାଯଥା, ଅମାୟିକ ଚଳଚଞ୍ଚଳ ପ୍ରଫୁଲ୍ଲିତ ଗୁଣବତ୍ତା, ମାଟି ମାଆର ସଂସ୍କୃତି, ବନ୍ଧୁର ବନ୍ଧୁତ୍ୱ ପ୍ରଭୃତି। ଗାଁରେ ବହୁ ବର୍ଷ ନାଟକ ମଞ୍ଚସ୍ଥ ପାଇଁଟି ଘରକୁ ଆସିଛ ବହୁଦିନ ଛୁଟି କାଟି, ସମ୍ପର୍କ ଛିଣ୍ଡାଇ ଚାଲିଗଲ ଅବେଳେ, ଅଧା ରହିଗଲା କଥା। କୈଳାସ କକା, ସ୍ନେହ ବୋଳା ମମତା ବାର୍ତ୍ତାଳାପ ଭାବିଲେ ଲାଗଇ ପିତା। ଗାଁର ସୁଖବର, ପିଲାଝିଲା, ପେସା, ପାଠପଢ଼ା, ହାନିଲାଭ କଥା ନିଜ ପର କିଛି ଭାବନା ନ ରଖି ପଚାରି ବୁଝିଥାଅ, ବୁଝିଥାଅ, ବାରମ୍ବାର ବୁଝିଥାଅ। କମା ପୂର୍ଣ୍ଣଚ୍ଛେଦ କିଛି ନଥାଏ ତଥା ଅମାୟିକ ଗୁଣ। କୈଳାସ କକା, ଗାଁରୁ ଭୁବନେଶ୍ୱର, ପୁନଶ୍ଚ ପୁରୀରେ ମାସକ ତଳେ ଗାଁକୁ ଆସିବାରେ ସତେ ମାଟି ମାଆର ଦର୍ଶନ ନେଲ, ଜଗନ୍ନାଥ ଧାମେ ସ୍ୱର୍ଗଦ୍ୱାରେ ଶେଷବାସ ରଚିଲ, ଆକାଂକ୍ଷା ପୂରଣ କଲ। ସେରକ ପୁରିଲା, ମାଣକ ପୁରିଲା, ପ୍ରବୋଧଇ ବାରମ୍ବାର ବିଚରା ହର୍ତ୍ତାକର୍ତ୍ତାଙ୍କର ବିଚାର ଟାଣିନେଲେ ପାଶେ ସମନେ ପେଷିଣ ତୁରିତେ ଢାଳି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଶ୍ରୀଜଗନ୍ନାଥ ଚରଣେ ଜଣାଏ ପ୍ରଣତି। ଆପଣଙ୍କ ଆତ୍ମା ଲଭୁ ଗତି ମୁକ୍ତି ଶାନ୍ତି, ପରମାତ୍ମା ସଙ୍ଗେ ଚଳି, ପରମାତ୍ମାଙ୍କ ସଙ୍ଗେ ଚଳି ଢାଳି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ନମସ୍କାର। କବିତାଟି କେମିତି ଲାଗିଲା, ଆପଣମାନେ ମତାମତ ଦେବା ପାଇଁ ମୁଁ ଧନ୍ୟବାଦ ଦେଉଛି।